ଆମେ ଏବେ ବାହାରିଲେ ଡ୍ୟୁଟି ଯିବା ପାଇଁ। ତ ରାସ୍ତାରେ ଚାଲିଛେ। ଏ ଦେଖ ମୁଁ ଆଗ ଭିଉ ଦେଖେଇବି। ରାସ୍ତାରେ ପାଣି ତ ଠିକ୍ କମ୍ ଚାଲିଛି, ଆଉ ଟିକେ ଆଗକୁ ଗଲେ ବହୁତ ପାଣି ଦେଖାଯିବ। ଦେଖିବ କେମିତି ପାଣି କେମିତି ଅଛି। ଆଉ ପିଲାମାନେ ସବୁ ଡ୍ୟୁଟି ବି ବାହାରି ଗଲେଣି। ହଁ, ମୋ ପାଖରେ ତ ଡ୍ରୋନ୍ ତ ନାହିଁ, ତ ମୁଁ କେମିତି ଭିଡ଼ିଓ ଆଉ ଅଧିକ ଦେଖେଇ ପାରିବି। ଛୋଟ ପିଲାଟେ, ମୋ ପାଖରେ କ'ଣ ପଇସା ଅଛି କି? ଏମିତି କାମ କରିବା କଥା। ଏୟାରଟେଲରେ କାମ କରୁଛନ୍ତି ତ ଏଠି। ତ ଏବେ ଡ୍ୟୁଟି ଯିବା। ରାସ୍ତାରେ ଚାଲିଛି ମୁଁ, ଆଗ ଭିଉ ବି ଦେଖାଉଛି ଆଉ ଥରେ। ସମସ୍ତେ ଡ୍ୟୁଟି ଚାଲୁଛନ୍ତି ଏଇ ଟାଇମ୍ରେ। ମୋ ଡ୍ୟୁଟି ଆହୁରି ପହଞ୍ଚିବା ପାଇଁ ତଥାପି 5-10 ମିନିଟ୍ ଲାଗିଯିବ। ମୋର ଲେଫ୍ଟକୁ ଯାଇକି ପୁଣି ସିଧା ଯିବା ପାଇଁ ପଡ଼ିବ। ତାପରେ ମୋ କମ୍ପାନୀ ଆସିବ। ଠିକ୍ ଅଛି। ଆଉ ମୋ ଭିଡ଼ିଓ ଦେଖିକି ଯଦି ଆପଣଙ୍କୁ ଟିକେ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।